ତମେ ଗୋଟେ କାମ କରିପାରିବ ଗୋପୀ ଆମର ଏଭଳି ବିପଦ ସମୟରେ ତମେ ଆମକୁ ସାହାଯ୍ୟ କରିପାରିବ। ଆପଣ ଏମିତି କଣ କହୁଛନ୍ତି ମା? ଆପଣ ମାନେ ଟିକେ ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣ ମାନେ ଠାକୁର ଦେବତା ଭଳି ସାହାଯ୍ୟ ଏ ଗୋପୀ ଗୌଡ଼ ଯଦି ଆପଣ ମାନଙ୍କ କିଛି କରିପାରିଲା ତା ଜୀବନଟା ଧନ୍ୟ ହେଇଯିବ। ତାହେଲେ ତମେ ଗୋଟେ କାମ କରିପାରିବ ଗୋପୀ ବାବୁ, ଏ ପିଲାଟାକୁ ତମେ ମୋ ପାଖରୁ କିଣି ନେଇ ଯାଇପାରିବ। ବାବୁ ଆପଣ ଏମିତି କଣ କହୁଛନ୍ତି? ଇଏ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର କାହିଁ ରାମ ଭଣ୍ଡାରୀ ଆପଣଙ୍କ ପୁଅକୁ ପୁଣି ମୁଁ ଖର୍ଚ୍ଚ କରିବି। ସେଥିପାଇଁ ଆଗ ଚିନ୍ତା କରିବେ ଗୋପୀ। ତମ